ओम नमो भगवते वासुदेवाय। महाप्रलय वर्णन। ଶୁଣ ଆହେ ସୁଜ୍ଞଜନେ ସୁଧାରସ ବାଣୀ, ଶୁକଙ୍କୁ ଯେ ପଚାରିଲେ ପରୀକ୍ଷ ନୃପମଣି। ଭୂମୁନିବର ହେ ତୁମ୍ଭେ ପରମ ବ୍ରହ୍ମ ବେତା, ଭୂତ ଭବିଷ୍ୟତ କର୍ତ୍ତମାନ କାଳଜ୍ଞାତା। ଅଶେଷ ଶାସ୍ତ୍ର ପୁରାଣେ ପବିତ୍ର ତ ଅଙ୍ଗ, ଜୀବ ପରମ ଆତ୍ମାକୁ କର ଏକ ସଙ୍ଗ। ପଣ୍ଡିତମାନଙ୍କ ମଧ୍ୟେ ଅଟୁ ତୁ ହି ଶ୍ରେଷ୍ଠ, ଅନାହତ ବ୍ରହ୍ମବେତା ଆପଣି ଗରିଷ୍ଠ। ଯତି କୁଳ ମଣ୍ଡନ ତୁ ବିଦ୍ୟା ଗୁଣବନ୍ତ, ତୋଠାରୁ ଭୂମୁନି ସିନା ସକଳ ସିଦ୍ଧାନ୍ତ। ଭୂମୁନି ହେ ମୋତେ ତୁମ୍ଭେ ଅନୁଗ୍ରହ କର, କହିବା ଯେ ହରିବଂଶ ପୁରାଣର ସାର। ଅପୂର୍ବ କଥା ଗୋଟି ଭୂମୁନି ପଚାରି, ପୁଣ୍ୟକୀର୍ତ୍ତି ମୁନି ଆହୋ କହିବା ବିସ୍ତାରି। ଓ ବ୍ୟାସନନ୍ଦନ ମୋର ସନ୍ଦେହକୁ ଫେଡ଼, ତୁମ୍ଭର ପ୍ରସାଦେ ମୋର ଫିଟୁ କର୍ମ ଜଡ଼। ଯେ ବିଷ୍ଣୁ ମାୟାରେ ଅଛି ସଂସାର ସକଳ, ଆଦ୍ୟ ଅନ୍ତ ମଧ୍ୟେ ତାର ନାହିଁ ଥଳ କୂଳ। ଏ ସାରସ୍ୱତ ପୃଥି କି କରନ୍ତି ଭିଆଣ, କାହା ଯୋଗେ କିବା ସେହି କହ ବିସ୍ତାରିଣ। କାହୁଁ ଅଇଲା ସେ ଜୀବ କାହିଁ ଯାଏ ଅନ୍ତେ, ଜାଣିବି ତଦନ୍ତ ମୁହିଁ ତୁମ୍ଭର କହନ୍ତେ। ପାତାଳ ଯେ ମଧ୍ୟଲୋକ ସ୍ୱର୍ଗଲୋକ ତିନି, ସ୍ୱଲୋକ ଯେ ମହାଲୋକ ଜନଲୋକ ଘେନି। ସ୍ଥାବର ଜଙ୍ଗମ ଆଦି ଜୀବ ଚାରି ଖାନି, ସ୍ୱେଦ ଉଦ୍ଭିଜ ଅଣ୍ଡଜ ଜରାୟୁଜ ଘେନି। ନାଗଗଣ ଦେବଗଣ ଦିଗପାଳ ମୂଳେ, ବନକନ୍ଦର ଯେ ଗିରି ମେରୁ ଏ ସକଳେ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଛନ୍ତି ଯେତେ ଜୀବ, କାହୁଁ ଆସିଥିଲେ ପୁଣି କାହିଁ ସଂହରିବ। ଏଥିର ଯା ଆଦି ଅନ୍ତ କହ ତପୋଧନ, ହୋଇବି କୃତାର୍ଥ ଶୁଣି ତୁମ୍ଭର ବଚନ। ଏତେ କହି ମୁନି କି ସେ ପାଦାସନ ଦେଲେ, ନବରତ୍ନ ମାଳା ନେଇ କଣ୍ଠେ ଲମ୍ବାଇଲେ। ଧୂପ ଦୀପ ଗନ୍ଧ ପୁଷ୍ପ ସ୍ୱର୍ଣ୍ଣ ପାତ୍ରେ ଭରି, ଯଥାବିଧି ମତେ ପୂଜା କଲା ଦଣ୍ଡଧାରୀ। ଶ୍ରୀଖଣ୍ଡ ଚନ୍ଦନ ଅଶ୍ରୁ ଧୂପ ଦୀପ ମୂଳେ, ଅନେକ ପୂଜା କରି ସେ ମୁନି ପାଦ ତଳେ। କରପତ୍ର ଯୋଡ଼ି ପୁଣି ଉଠି ଉଭା ହେଲା, ବହୁତ ବିନୟ ଭାବେ ସମସ୍ୟା ସେ ଦେଲା। ରାଜଭକ୍ତି ଭାବ ଦେଖି ଶୁକ ମହାଯତି, ପ୍ରସନ୍ନରେ କହନ୍ତି ସେ ଶକତିର ନାତି। ଶୁଣ ହେ ପରୀକ୍ଷ ତୁମ୍ଭେ ପଚାରିଲ ଯାହା, ଅନୁଗ୍ରହେ ତୁମ୍ଭକୁ ମୁଁ କହିବି ତାହା। ବିଶେଷ ବ୍ରହ୍ମାଣ୍ଡେ ଛନ୍ତି ଯେ ବଣ ହିଁ ଜନ, ହରି ଅଟନ୍ତି ସକଳ ପ୍ରାଣୀଙ୍କ ଜୀବନ। ହରିର ବଂଶ ପୁରାଣ ଅତି ପୁଣ୍ୟମୟ, ଶୁଣନ୍ତେ ପଞ୍ଚପାତକ ଯାକ ଯାଏ କ୍ଷୟ। ବଂଶାନୁଚରିତ ସୃଷ୍ଟି ସର୍ଜନା ଏ କଥା, ଶୁଣି ଜ୍ଞାନବନ୍ତ ହୁଅ ତୁମ୍ଭେ ମହାରଥା। ଶରୀର ବ୍ରହ୍ମାଣ୍ଡ ଏକ ନୁହେଁ ଭିନ୍ନ ଭିନ୍ନ, ଶରୀରେ ଯେତେକ ସୃଷ୍ଟି ବ୍ରହ୍ମାଣ୍ଡେ ସେ କର୍ମ। ଏଥିକି ଜାଣ ବିଧାତା କରିଛନ୍ତି ମାୟା, ପୃଥିବୀରେ ମାୟା ଧରି ଭିଆଇଛି ଏହା। ପୃଥିବୀ ଯେ ଆପ ତେଜ ବାୟବ୍ୟ ଆକାଶ, ପ୍ରାଣପାନ ବ୍ୟାନୋଦନ ବ୍ରହ୍ମାନ ଅଭ୍ୟାସ। ପଞ୍ଚଭୂତ ପଞ୍ଚପ୍ରାଣ ବୋଲନ୍ତି ଜ୍ଞାନୀଏ, ହସ୍ତପକ୍ଷ ପାୟୁପକ୍ଷ ମୁଖ କର୍ଣ୍ଣ ଯାଏ। ଚକ୍ଷୁ ଆଦି ଚନ୍ଦ୍ର ଦିଶି ମନରେ ସଂଯୋଗେ, ହେମନ୍ତ ଭିଆଇ ଅଛି ବ୍ରହ୍ମ ପୂର୍ବ ଯୋଗେ। ବିନୋଦ ବିନ୍ଦୁ ଚିଆ ଚୈତନ ମନ ମୋହି, 25 ପ୍ରକୃତି ଘେନି ଆବରିଛି ଦେହି। ଲୋଭ ମୋହ ଚେତନାଏ ସର୍ବଶକ୍ତି ମୂଳେ, ଦେହକୁ ମୋହ କରନ୍ତି ଯାସ ସବୁ କାଳେ।
ଏ ପଞ୍ଚମୂଳ ଏଥିରୁ 25 ପ୍ରକୃତି କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଶରୀରେ ଅଛନ୍ତି। ଏତେ ସଂଯୋଗେ ଉପୁଜେ ଜାଣ ଦେହ ଗୋଟି ଏକ ଏକ କରି ରଚି ଅଛି ପରମେଷ୍ଟି ମନ ପବନ ଦୁହେଁ ଦେହକୁ କାରେଣୀ ସବୁ ପ୍ରାଣୀଙ୍କ ବାରଣ ପ୍ରଭୁ ଚକ୍ର ପାଣି ମନରୁ ଯେ କଳ୍ପନା ବିନ୍ଦୁ ରୂପ କାୟା ପବନରୁ ବ୍ରହ୍ମଜ୍ଞାନ ଅନାଦିର ମାୟା ମନରୁ ଜାତ ହୋଇଲା ପୁଣି ଜାଣ ସତ ସତରୁ ଜାତ ହୋଇଲା ଜାଣ ଏ ଜଗତ ବିନ୍ଦୁରୁ ଜାତ ହୋଇଲା ଜାଣ ତମ ଗୁଣ ଜ୍ଞାନର ତତ୍ତ୍ୱ ଲକ୍ଷଣ ଏବ ତୁମ୍ଭେ ଶୁଣ ପୁରକ କୁମ୍ଭକ ପୁଣି ରେଚକ ଏ ତିନି ପବନ ଊର୍ଦ୍ଧ୍ୱକୁ ଟେକି ଛାଡ଼ିବ ଏ ଘେନି ନିଶ୍ୱାସର ଫେରକୁ ଯେ ଲିତା ବୋଲି କହି 60 ଲିତାରେ ଜାଣ ଦଣ୍ଡିକ ବୋଲାଇ ହେମନ୍ତେ ବେନି ଦଣ୍ଡରେ ଘଡ଼ିଏ ପ୍ରମାଣ 4 ଘଡ଼ିରେ ପ୍ରହରେ ବୋଲି ଏହା ଜାଣ ହେମନ୍ତେ 4 ପ୍ରହର 2 ଗୁଣ କରି ରାତ୍ର ଦିବସ ସର୍ଜିଲା ବିଧାତା ବିଚାରି ଦିବସରେ ସୂର୍ଯ୍ୟଙ୍କର ରଶ୍ମି ତେଜ ପ୍ରଭା ନିଶାପତି ଚନ୍ଦ୍ରଙ୍କର ଆଭା ରାତ୍ରେ ଶୋଭା ରବି ସୋମ ମଙ୍ଗଳ ଯେ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ମୂଳେ 7 ବାର ସ୍ଥିତି ନକ୍ଷତ୍ର ଯେ 27 15 ଯେ ତିଥି ମାସେ କହୁ ଅପୌର୍ଣ୍ଣମୀ ପୁଣି ସଂକ୍ରାନ୍ତି ପ୍ରତିପଦ୍ୱୀ ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଏକାଦଶୀ ଦ୍ୱାଦଶୀ ଯେ ତିଥି ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୌର୍ଣ୍ଣମୀ ଅମାବାସ୍ୟା ନିଶି କୃଷ୍ଣ ଶୁକ୍ଳ କରି ତହୁଁ ବେନି ପକ୍ଷ କଲେ 30 ଦିନରେ ମାସେ ଗଣି ନ ଲେଖିଲେ ଅଶ୍ୱିନୀ ନକ୍ଷତ୍ର ଦ୍ୱିଜା କୃତିକା ରୋହିଣୀ ମୃଗଶିରା ଆରଦ୍ରା ଯେ ପୁନର୍ବସୁ 3 ପୁଷ୍ୟା ଅଶ୍ଳେଷା ଯେ ମଘା ପୂର୍ବ ଫାଲଗୁନି ଉତ୍ତରା ଫାଲ୍ଗୁନି ଆଉ ହସ୍ତା ଚିତ୍ରା ବେନି ସ୍ୱାତି ବିଶାଖା ଏ 2 ଅନୁରାଧା ଜ୍ୟେଷ୍ଠା ପୂର୍ବା ଉତ୍ତରା ଷାଢ଼ା ଯେ ଶ୍ରବଣାଧ ନିଷ୍ଠା ଶତଭିଷା ପୂର୍ବ ଭାଦ୍ରପଦ ଆଦି କରି ଉତ୍ତରା ଭାଦ୍ରରେ ରେବତୀ ଏ ଦକ୍ଷ କୁମରୀ ତାର ଚନ୍ଦ୍ର ଯୋଗ ଘେନି କରଣ ଆବର ମେଷ ବୃଷଭ ମିଥୁନ କକଡ଼ା ମାସର ସିଂହ କନ୍ୟା ତୁଳା ବିଛା ଧନୁ ଯେ ମକର କୁମ୍ଭ ମୀନ ଘେନି ମାସ ଅଟଇ ଯେ 12 ଏ ପ୍ରକାରେ 12 ମାସେ 12 ଚନ୍ଦ୍ର ବସେ 12 ମାସରେ ହୁଅଇ ଜାଣିତ ବରସେ ବରଷକ ଭୋଗ କରେ ଷଡ଼ ଋତୁ ତୁଲେ ଅୟନେକ ହୁଅ ଜାଣ ଷଡ଼ ମାସ ଗଲେ ଅୟନେକ ପୁଣି ଷଡ଼ ମାସରେ ହୁଅଇ ଦକ୍ଷିଣାୟନ ଉତ୍ତରାୟଣ ଏହି 2 ହେମ ଶିଶିର ବସନ୍ତ ନିଦାଘ ବରଷା ଶରତ ଋତୁକୁ ଘେନି ଷଢ଼ ଋତୁ ବସା ଏମାନେ ଭୋଗ କରନ୍ତି 2 ମାସ ଷଢ଼ ଋତୁ ଭୋଗ ଶେଷେ ବରଷେକ ଶେଷ କାଳାନ୍ତକ ଯୁଗାନ୍ତକ ଭୋଗାନ୍ତକ ଜାଣି 12 ମାସେ 7 ବାର ଆତ ଜାତ ପୁଣି ସତ୍ୟ ତ୍ରେତା ଦ୍ୱାପର ଯେ କଳି 4 ଯୁଗ ଦିଗପାଳ ମାନଙ୍କର ଦିବସେକ ଭୋଗ ମଞ୍ଚମଣ୍ଡଳେ ଗଣ୍ଡାଏ ଯୁଗ ବୋଲି ଜାଣି କାଳ ପ୍ରଳୟ ମେରୁକୁ ହୁଏ ଆଣ୍ଠୁ ଆଣି ଏହିପରି 71 ଗଣ୍ଡା ଯୁଗ ଗଲେ ବ୍ରହ୍ମାଙ୍କୁ ଘଡ଼ିଏ ହୁଏ ପୁରାଣ ଲେଖିଲେ ଏ ବିଧିରେ ବ୍ରହ୍ମାଙ୍କୁ ଯେ 30 ଦିବସ ମାସକ ହୁଏ କହିଲେ ମୁନି ବେଦ ବ୍ୟାସ ଏ ବିଧି ମାସକୁ 4 କୋଟି ଯାଇ ମନୁ 4 ସହସ୍ର 20 ବରଷେକ ଗଣୁ
ବ୍ରହ୍ମାର 18,30,000 ବରଷେ। ବ୍ରହ୍ମନାଶ ଯାଇ ଜାଣ ତାର କାଳ ଶେଷେ। ସୁରଲୋକ ସହିତରେ ସର୍ବେ ନାଶ ଯାନ୍ତି। ଶୂନ୍ୟ ପାତାଳପୁରରେ କେହି ନ ରହନ୍ତି। ଏଥୁ ଅନନ୍ତରେ ଘୋଟେ ପ୍ରଳୟର ଜଳ। ବ୍ରହ୍ମାଣ୍ଡ ବିନାଶ ଯାଏ ହୁଅଇ ଅଥଳ। ବ୍ରହ୍ମା ଦିବସେ ବିଷ୍ଣୁର ଶସ୍ତ୍ରେ ରୂପ ହୋଇ। ମତ୍ସ୍ୟ କଚ୍ଛପ ବରାହ ରୂପେ ବିଚାରଇ। ନରସିଂହ ପରଶୁରାମ ଶ୍ରୀରାମ ଜନିତ। କୃଷ୍ଣ ବୌଦ୍ଧ କଳିକି ଏ ଆଦି ବିଖ୍ୟାତ। ରିପୁଦାନବ ବିନାଶୀ ବ୍ରହ୍ମାଙ୍କ ଦିବସେ। ରାମାୟଣ ହରିବଂଶ ଭାରତ ପ୍ରକାଶେ। ସ୍ୱର୍ଗମର୍ତ୍ତ୍ୟ ପାତାଳରେ ବସନ୍ତି ଯେ ଲୋକେ। ସମସ୍ତେ ଅନ୍ତ ହୁଅନ୍ତି ବ୍ରହ୍ମାର ଅନ୍ତକେ। ଇନ୍ଦ୍ର ନଈ ଋତ ଦିଗ ପାଳ ଚନ୍ଦ୍ର ସୂର୍ଯ୍ୟ। ଏମାନ୍ତେ ଯୋଗେ ବିନାଶ ଯାନ୍ତି ପାଇ କାର୍ଯ୍ୟ। ଗ୍ରହ ତାରା ସହିତରେ ରକ୍ଷ ଯକ୍ଷ ଗଣ। ବ୍ରହ୍ମାର ଦିବସେ ସର୍ବେ ନାଶ ଯାନ୍ତି ପୁଣ। ଶପଥ ସାଗର ନବ ଦ୍ୱୀପ ଜଳମୟେ। ଏମନ୍ତେ ବ୍ରହ୍ମାର ଭୋଗ ଦିବସେକ ଯାଏ। ଯେତେବେଳେ ମହାଜଳ ପୃଥିବୀ ଘୋଟଇ। ଜଳ ଆଘାତେ ପୃଥିବୀ ଯାକ ବୁଡ଼ି ଯାଇ। ଗର୍ଜିବ ହେ 49 ମୂରତି ପବନ। ପ୍ରଚଣ୍ଡ ଘୋର ନଳ ଉଠେ ଘନ ଘନ। ଆବର୍ତ୍ତକ ମେଘ ପୂର୍ବ ଆଡ଼ରୁ ଘୋଟଇ। 25 କ୍ଷୌଣୀ ବଳ ତା ସାଙ୍ଗେ ଖଟଇ। କ୍ଷୀର ସମୁଦ୍ରରୁ ସେହି ବରଷଇ ନୀର। ନିରତେ ପ୍ରଳୟ ଜଳ ବହଇ ସତ୍ୱର। ପର୍ବତ ମାନ ଭାଙ୍ଗିଣ କରେ ଏକ ସ୍ଥଳ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରେ ସମତୁଲ। କୀଟ ପତଙ୍ଗ ଆଦି ସେ ନ ରଖି କିଞ୍ଚିତ। ସମସ୍ତେ ପ୍ରଳୟ ଜଳେ ହୁଅନ୍ତି ନିହତ। ଭୂଲୋକକୁ ଆଦି କରି ସ୍ୱର୍ଗଲୋକ ଯାଏ। ଶପଥ ଦ୍ୱୀପା ପୃଥିବୀ ଶୂନ୍ୟମୟ ହୁଏ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର। ଚାରି ମେଘ ଘୋଟି ଆସି ହୋଏ ଏକାକାର। ଅବିନାଶୀ ମେଘମାଳେ ହୋଇ କାମ ରୂପୀ। ଶପଥ ଭୁବନ ଯାନ୍ତି ନିମିଷକେ ବ୍ୟାପୀ। ଅନେକ ପ୍ରକାରେ ମେଘ ତାହାକୁ ଖଟନ୍ତି। ଏକୁ ଏକ ମେଘ ମହା ଯୋଦ୍ଧା ଯେ ଅଟନ୍ତି। କୋଟି ଦୁଇ ସମୁଦ୍ର ସେ ଶୋଷି ଏକେ ଏକେ। ତିଳ ପ୍ରମାଣେ ପେଶନ୍ତି ଘୋଟି ସପ୍ତ ଲୋକେ। ସମସ୍ତ ମେଘମାଳା ଯେ ଏକମୁଖ ହୋଇ। ଧାମନ୍ତି ଆକାଶ ମାର୍ଗେ ଜ୍ୱଳନ୍ତ ଆରୋହୀ। ଭୟଙ୍କର ଘଡ଼ଘଡ଼ି ଶବଦ ତଡ଼ିତ। ଝଟ ଝଟ ବିଜୁଳିର ବଜ୍ରର ନିର୍ଘାତ। ମରୁତ ନାମେ ପବନ ବହେ ମହାଘୋର। ଆବର୍ତ୍ତକ ପୂର୍ବ ଦିଗ କରିଣ ଅନ୍ଧାର। 25 ଯେ ଅକ୍ଷୋହିଣୀ ସଇନି ସଙ୍ଗତେ। କ୍ଷୀର ସମୁଦ୍ରରୁ ନୀର ବରଷେ ନିରତେ। ଦ୍ରୋଣ ମେଘ ଯେ ଦକ୍ଷିଣ ଦିଗକୁ ଘୋଟଇ। 23 କ୍ଷୌଣୀ ବଳ ତା ସାଙ୍ଗରେ ଥାଇ। ଘୃତ ସମୁଦ୍ର ନିରତେ ବରଷନ୍ତି ନୀର। ବହନ ନାମେ ପବନ ବହେ ନିରନ୍ତର। ପୁଷ୍କର ମେଘ ପଶ୍ଚିମ ଦିଗର ଯେ ରାଜା। 10 ଅକ୍ଷୌଣୀ ବଳ ଏହାର ପରଜା। ସମୀର ନାମେ ପବନ ବହେ ମହାବଳ। ଇକ୍ଷୁ ନାମେ ସମୁଦ୍ରରୁ ବରଷଇ ଜଳ। ମହାଘୋର ନାଦ କରି ବରଷନ୍ତି ପାଣି। ପାବନ ବହେ ପ୍ରଳୟ ବେଳ କାଳ ଜାଣି। ଶୂନ୍ୟଲୋକ ଆଦି କରି ବ୍ରହ୍ମାଣ୍ଡ ଯେ ତୁଚ୍ଛ। ବରଷନ୍ତି ମେଘମାଳେ ଯେ ଯାହାର ବାଞ୍ଛା। ନିରନ୍ତରେ ବରଷନ୍ତି ରହି ସପ୍ତ ଲୋକେ। ସ୍ୱର୍ଗ ଭୁବନେ ନଥାନ୍ତି ଆଉ ଦେବ ଲୋକେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି।
ଓଙ୍କାର ମୂଳ ମନ୍ତ୍ରରେ ଶିଶୁବେଦେ ଭରି କୀଟପତଙ୍ଗ ପ୍ରଭୃତି ଜୀବଜନ୍ତୁ କେହି ଦେହଧାରୀ ହୋଇ ତହିଁ ଜଣେ ହେନ ଥାଇ ବ୍ରହ୍ମାର ଆୟୁ ନିର୍ବଳେ ଏତେ ନାଶ ଯାନ୍ତି ଶୂନ୍ୟଲୋକ ପରଜନ୍ତେ ଗୋଟିଏ ନଥାନ୍ତି ଯେତେବେଳେ ପୃଥିବୀ ହୁଏ ଜଳମୟ ମୟୂର ଚଢ଼ିଣ ବ୍ରହ୍ମା ସର୍ଷେ ବର୍ଷ ଯାଏ ଶୂନ୍ୟ ଯୁଗେ ଭ୍ରମୁଥାଇ ବିଶ୍ରାମ ହିଁ ନାହିଁ ଜଳ ଗହଳେ ବ୍ରହ୍ମାଣ୍ଡ ଯହୁଁ ନାଶ ଯାଇ ବ୍ରହ୍ମ ପ୍ରଳୟ ହେଲେ ଜଳ ମହର୍ଲୋକେ ଲାଗେ ନିରଞ୍ଜନ ଦେବତାର ପୁର ଚାରି ଦିଗେ ମହାଭୟଙ୍କର କଳ କଳନାଦ କରି ନିରଞ୍ଜନ ଦେବତାର ଆସନକୁ ଘେରି ଚକ୍ଷୁ ଫେଇ ଅବହେଳେ ଚାହେଁ ଯୁଗପତି ବ୍ରହ୍ମା ଆଦି କରି କେହି ଜଣେ ନାହିଁ ବର୍ତ୍ତି ଧ୍ରୁବଲୋକ ପରିଜନ୍ତେ ଲାଗିଅଛି ଜଳ ଅନନ୍ତ ଶିଖା ଭେଦିଛି ଆକାଶ ମଣ୍ଡଳ ଏ ବିଧିରେ ସଦାଶିବ ସହସ୍ରେ ବର୍ଷେ ଅବର୍ତ୍ତି ବୃଷଭ ଆରୋହୀ ଶୂନ୍ୟ ମଣ୍ଡଳେ ଭ୍ରମନ୍ତି ଏହି ରୂପେ 3 କୋଟି ଯୁଗ ମନୁ ଗଲେ ଈଶ୍ୱର ଦେବତାଙ୍କୁ ଏ ଦିନେ ହୋଏ ଭଲେ ରୁଦ୍ର ପ୍ରଳୟ ସୃଷ୍ଟି ନାଶ ଯାଇ ଯେତେବେଳେ ପହଁରୁଥାଏ ସେ ନିରଞ୍ଜନ ଦେବ ଜଳେ ପରମ ବ୍ରହ୍ମ ରୂପକୁ ଧରି ଦେବ ସ୍ୱାମୀ ମହାର୍ଣ୍ଣବ ଜଳେ କ୍ରୀଡ଼ା କରେ ଅନ୍ତର୍ଯାମୀ 80 କୋଟି କଳ୍ପ ଯାଏ ପହଁରଇ ଏକା ପରମ ଆତ୍ମା ବ୍ୟତିରେକ ନାହିଁ କେହି ଶାଖା ଏହି ରୂପେ ଅନେକ କାଳ କଳ୍ପ ଯାଇ ନିରଞ୍ଜନ ଦେବତାକୁ ବରଷେକ ହୋଇ ନିରଞ୍ଜନ ଦେବତାର ଯେତେକ ଆୟୁଷ କାଳ ସମାପତ ହେଲେ ସେହି ଯାନ୍ତି ନାଶ ନିରଞ୍ଜନ ଦେବତାର ଆୟୁଷ ତୁଟଇ ନିରାକାର ଦେବତାକୁ ସତ୍ୱରେ ଭେଟଇ ନିରାକାର ପୁରୁଷର ଆକାର ତ ନାହିଁ ତାହାର ଭେଟ କେମନ୍ତେ ନିରଞ୍ଜନ ପାଇ ନିରାକାର ଆଶ୍ରା କରି ନିରଞ୍ଜନ ହରି ନିରଞ୍ଜନ ପ୍ରଳୟ ବିଷ୍ଣୁ ପୁରେ ଜଳ ଘେରି ଗରୁଡ଼ ଉପରେ ବସେ ଦେବ ନିରାକାର ପରମ ଶୂନ୍ୟ ମଣ୍ଡଳେ ଖେପେ ଖଗବର କାଳ ନାମ ନିଦ୍ରା ଯହିଁ 3 ହେନ ଥାନ୍ତି 70 ଯୋଜନ ମୋଟ ଗରୁଡ଼ ଦିଶନ୍ତି ସେ ମହାପୁରୁଷ ବିଜେ ବିଷ୍ଣୁ କଳା ବହି ଲୀଳା କରୁଥାନ୍ତି ଆପେ ହୋଇ ଜଳାଶାୟୀ ଏ ଅନୁକ୍ରମେ ଅନେକ କୋଟି ଯୁଗ ଗଲା ସମୟେ ନାରାୟଣଙ୍କୁ ଗରୁଡ଼ ଚାହିଁଲା ଭୋଦେବ ହେ ନାରାୟଣ ତୁମ୍ଭେ ମୋର ସ୍ୱାମୀ ସର୍ବଭୂତେ ଆତ୍ମା ତୁମ୍ଭେ ଶୈଳ ଅନ୍ତର୍ଯାମୀ ବିଷ୍ଣୁଲୋକ ପରିଜନ୍ତେ ଘୋଟିଲା ଏ ଜଳ ଚତୁର୍ଦଶ ଲୋକେ ନାଶ ଗଲେଣି ସକଳ ଅନନ୍ତ କୋଟି ବ୍ରହ୍ମାଣ୍ଡେ ଜଳ ପୂର୍ଣ୍ଣ ହୋଇ ରହିବାକୁ ଆହୁ କାହିଁ 3 ଠାବେ ନାହିଁ ସ୍ଥାବର କୀଟ ପତଙ୍ଗ କେହି ନାହିଁ ବର୍ତ୍ତି ସଂସାର ଯାକ ହୋଇଲା ସବୁ ଏକ ମୂର୍ତ୍ତି ସ୍ୱାମୀ ପୃଥ୍ୱୀ ନାଶ ଗଲା ହେଲା ଜଳମୟ ଜଳନାଶ ଯନ୍ତେ ଦେଖ ହୋଇ ଅଗ୍ନିମୟ ଅନଳ ନାଶ ଯାଇଣ ଘୋଟିଲା ପବନ ପବନ ନାଶ ଯାନ୍ତେ ନିରାକାର ଶୂନ୍ୟ ଶୂନ୍ୟର ଉପରେ ସ୍ୱାମୀ ଉଡ଼ୁଅଛି ମୁହିଁ ପିଠିରେ ମୁଁ ବିଶ୍ୱ ମହାଭାରା ଅଛି ବହି ଚଳି ନ ପାରଇ ଦେବ ମହାଭାରା ପାଇ ଅସକତ ହେବାରୁ ମୁଁ ଛାଣୁରେ ଜଣାଇ ଗରୁଡ଼ ବଚନ ଶୁଣି ନାରାୟଣ ସ୍ୱାମୀ ଅନେକ ପ୍ରକାରେ ଦୟା କଲେ ଅନ୍ତର୍ଯାମୀ ବିଶ୍ୱରୂପ ଧରି ସ୍ୱାମୀ ବିସ୍ତାରିଲେ କାୟା ଗରୁଡ଼ ନ ଜାଣଇ ସେ ବିଶ୍ୱକୂଟ ମାୟା ବିଷ୍ଣୁର ଗର୍ଭ ଭିତରେ ପକ୍ଷୀ ଅଛି ବସି ସକଳ ସଂସାର ବିଷ୍ଣୁ ଉଦରେ ପ୍ରକାଶୀ
ବ୍ରହ୍ମାଙ୍କୁ ଯେ ଆଦି କରି 10 ଦିଗ ପାଳେ। ହିମବନ୍ତ ପର୍ବତେ ଅଛନ୍ତି ସକଳେ। ଅଷ୍ଟକୋଟି ଗିରିବର ଚନ୍ଦ୍ର ଦିବାକର। ଅଷ୍ଟନାଶ 27 ନକ୍ଷତ୍ର ଆବର। ନୀଳଗିରି ବିନ୍ଧ୍ୟଗିରି କୈଳାସ କନ୍ଦର। ମହେନ୍ଦ୍ର କନ୍ଦର୍ପ ବିନ୍ଧ୍ୟ ମାଳଗିରିବର। ଚନ୍ଦ୍ର ସୂର୍ଯ୍ୟ ତାରାବର ଆତଜାତ ନାହିଁ। ଶପଥ ସମୁଦ୍ର ନଦୀ ମାନେ ଯାନ୍ତି ବହି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି। ଓଙ୍କାର ମୂଳ ସାବିତ୍ରୀ ମନ୍ତ୍ର ଆଦି କରି। ସ୍ୱର୍ଗମଞ୍ଚ ପାତାଳର ଯେତେ କୀର୍ତ୍ତି ତହିଁ। ଦେଖିଲା ବିଷ୍ଣୁର ଗର୍ଭେ ସବୁ ଅଛି ରହି। ସୃଷ୍ଟି କି ପ୍ରଳୟ କାଳେ ଅଛନ୍ତି ସଂହରି। ପୁଣି ସେ ସ୍ଥାପିବେ ବୋଲି ଗର୍ଭେଛନ୍ତି ଭରି। ଏ ସନକ ରୂପ ଦେଖି ବିନିତା ତନୟ। ନିଶ୍ଚିନ୍ତେ ତହିଁ ରହିଲା ଛାଡ଼ି ସବୁ ଭୟ। ବିଷ୍ଣୁ ଗର୍ଭେ ପାଶୋରିଲା ସବୁ ପକ୍ଷୀ ରାଏ। ଏଥୁ ଅନନ୍ତରେ ଶୁଣ ପରଖିତ ରାଏ। ହରିବଂଶ ପୁରାଣ ତୁ ଶୁଣି ମୋକ୍ଷ ହୁଅ। ସକଳ ପାତକ ତୋର ଦେହୁ ଯାଉ କ୍ଷୟ। ଯାହା ଶୁଣନ୍ତେ ହୁଅଇ ସ୍ୱର୍ଗକୁ ନିଶୁଣି। ଅଳ୍ପକେ ହୋଇ ଜାଣ ଯମଦଣ୍ଡ ଜିଣି। ସୃଷ୍ଟି ପ୍ରଳୟ କଥା ଏ ଅସମ୍ଭବ ବାଣୀ। ସାବଧାନ ହୋଇ ଶୁଣ ଆହେ ନୃପମଣି। ଜୀବନ ଜନେ ଶୁଣନ୍ତି ପ୍ରଳୟର କଥା। ରୋଗ ଶୋକ ବ୍ୟାଧି ଖଣ୍ଡେ ସର୍ବ ମନୋବ୍ୟଥା। ଭୁଞ୍ଜଇ ବିପୁଳ ଲକ୍ଷ୍ମୀ ମନର ସ୍ୱ ଇଚ୍ଛା। ଧନ ଜନ ଗୋପଲକ୍ଷ୍ମୀ କଳ୍ପେ ଯେତେ ବାଞ୍ଛା। ଜୟ ନୀଳାଚଳନାଥ ନୀଳାଦ୍ରି ବିହାରୀ। ଅବିକାର ବ୍ରହ୍ମ ତୁମ୍ଭେ ପ୍ରାଣ ଅଧିକାରୀ। ଯୋଗୀ ଜନ ମାନଙ୍କର ଅଟ ଆଦି ମୂଳ। ତୁମ୍ଭ ରୂପ ରେଖ ବର୍ଣ୍ଣ ନାହିଁ ଶୂନ୍ୟ ଠୁଳ। ବେଦଙ୍କର ଶାଖା ତୁମ୍ଭେ ବେଦଙ୍କର ଆତ୍ମା। ତୁମ୍ଭେ ଯେ କର୍ମ କର୍ମ ଅଟ ମହାତ୍ମା। ଅଖିଳ କୋଟି ବ୍ରହ୍ମାଣ୍ଡେ ତୁମ୍ଭ ରଙ୍ଗ ଖେଳ। ଜୀବ ଆତ୍ମା ଜ୍ୟୋତି ତୁମ୍ଭେ ପରମାତ୍ମା ସଙ୍ଗ। ନୀଳ ଇନ୍ଦିବର ପୁଷ୍ପ ପ୍ରାୟ ଶୋଭା ଦେହି। ତୁମ୍ଭ ଆଦ୍ୟ ଅନ୍ତ ମଧ୍ୟ ନ ଜାଣନ୍ତି କେହି। ଦେବଙ୍କ ଉପରେ ତୁମ୍ଭେ ଅଟ ଦେବ ହରି। ଶରଣ ପଞ୍ଜର ନାଥ ତୁମ୍ଭେ ଦେହ ଧାରୀ। କର ଚରଣ ନାସିକା ବହ ମୁଖ ବର୍ଣ୍ଣ। ପଞ୍ଚ ଇନ୍ଦ୍ରି ତ୍ୟାଗୀ ତୁମ୍ଭେ ହୁଅ ଏକ ବର୍ଣ୍ଣ। ବିକଚ ପଦ୍ମ ପରାୟ ତୁମ୍ଭ ବେନି ଆଖି। ଅନେକ ଜନ୍ମ ପାତକ ଖଣ୍ଡେ ଯାହା ଦେଖି। ବିଗତ କଳୁଷ ପ୍ରଭୁ ତୁମ୍ଭେ ରଙ୍ଗାଧର। ନୀଳ ମେଘରେ ଯେ ସନେ ଶୋଭା ତଡ଼ିତର। ଲଲାଟେ ଶୋଭିତ ଚିତା ଶୋହେ ଶଙ୍ଖ ବର୍ଣ୍ଣ। ରାହୁ ରେଖାର ତିଳକ ଗୋଟି ଶୋଭାବନ। ବିସ୍ତାର ତୋ ଭୁଜ ଦଣ୍ଡ ସଂସାର ଆରମ୍ଭ। ତୋ ଘେନି ସିନା ସର୍ଜିଲା ବ୍ରହ୍ମା ଏହି ଭବ। ବିସ୍ତାର ତୁମ୍ଭ ହୃଦୟ ଭାରାଭର ପୃଥ୍ୱୀ। ସଂକୀର୍ଣ୍ଣ ତୋ ମଝା କି ସେ ହରିର ଆକୃତି। ଦକ୍ଷିଣରେ ବଳଭଦ୍ର ମଧ୍ୟରେ ସୁଭଦ୍ରା। ଆପେ ତିନି ରୂପ ହୁଅ ଘେନି ଯୋଗ ମୁଦ୍ରା। ଅଗ୍ନି କୋଣେ ମହୋଦଧି କୋଣାରକ ତଟେ। ବିଜୟ ଶ୍ରୀ ଜଗନ୍ନାଥ କଳ୍ପବଟ ପୁଟେ। ବ୍ରହ୍ମା ଇନ୍ଦ୍ର ଆଦି କରି ଦେବ ତ୍ରିପୁରାରୀ। ସକଳ ଦେବତା ତୋତେ ଥାନ୍ତି ସେବା କରି। ଦେବଙ୍କ ଭକତି ଘେନି ସରାନନ୍ଦ ରୂପୀ। ସକଳ ପ୍ରାଣୀ କି ତୁମ୍ଭେ ହୃଦେ ଅଛ ସ୍ଥାପି। ବାରେ ଦେଖିଲେ ସ୍ୱାମୀଙ୍କି ପାପ ଯାଇ ନାଶ। କାଳ କାମ ମୋହ ଯାଇ ଫିଟେ କାଳ ପାଶ। ନମସ୍ତେ ହେ ଜଗନ୍ନାଥ ସକଳ କାରଣ। ନମସ୍ତେ ହେ ଜଗନ୍ନାଥ ତୁଳସୀ ରମଣ। ଯେଉଁ ପାଦ ପଦ୍ମ ବ୍ରହ୍ମା ନ ପାଇଲା ଲେଶ। ସେହି ପାଦ ପଦ୍ମେ ଥାଉ ମୋହର ଯେ ଆସ। ସେହି ପାଦ ପଦ୍ମ ନରେ ସଦା ଜୟ ଘୋଷ।
ଜଗନ୍ନାଥ ପାଦ ସେବେ ଅଚ୍ୟୁତାନନ୍ଦ ଦାସ।